ବାପାଙ୍କ ନାମ ମରାଣ ମଲ୍ଲିକ, ମାଆଙ୍କ ନାମ ଆରତୀ ମଲ୍ଲିକ। ମୁଁ ଗଜପତି ଜିଲ୍ଲା ବାଡ଼ଗୁଡ଼ା ଗାଁରୁ ଆସିଅଛି। ବହୁତ ଗରିବ ପରିବାରରୁ ଆସିଅଛୁ। ବାପା ନାହାନ୍ତି, 2019 ଯାଇଛ, 2009 ମରିଗଲେ। ବାପା ଭାଇ ବଡ଼, ଭାଇ କେରଳ ଗଲେ, ସେଇଠୁ ପଇସା ଆଣିଲେ, ସେଇଠୁ ଆମକୁ ପାଠ ପଢ଼ାଉଛନ୍ତି। ମାଆ ଘରେ ଥାଇକି ଘର କାମ ସବୁ କିଛି କରନ୍ତି, ସେଥିରୁ ପଇସା ଆଣିଲେ ଆମେ 4 ଭଉଣୀ ପାଠ ପଢ଼ୁ, 2 ଭଉଣୀ 3 ଭାଇ। ସ୍କୁଲ କେଉଁ ସ୍କୁଲରେ ବି ପାଠ ପଢ଼ୁନଥିଲେ, ଆମ ଗାଁରେ ସ୍କୁଲ ବନା ହେଇନଥିଲା। ସେଥିପାଇଁ ମୋ ବଡ଼ ଭାଇ ମାମୁଁ ଗାଁ ଗଲେ, ମାମୁଁ ଘରୁ ଆଣିଲେ ଆମ ରାଜୀବ ମାମୁଁ, ତାଙ୍କେ କହିଲେ ଆଉ ଭୁବନେଶ୍ୱରରେ ମାନେ ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଆଡ଼ମିସନ କରିଦେବା ଏମିତି ବୋଲି କହିଲେ। 2011 ଆସିଲି ପ୍ରଥମ କ୍ଲାସ୍ରେ। ଯେତେବେଳେ ଆସିଲି ମୋତେ ମାନେ ଭଲ ଲାଗିଲାନି, ମାନେ ନୂଆ ନୂଆ ପିଲାମାନଙ୍କୁ ଦେଖିକି ଏତେ ଭିଡ଼ ଆଉ ସବୁକିଛି। ସେଥିପାଇଁ ମୁଁ ପ୍ରଥମେ 4th କ୍ଲାସ୍ରେ ରଗ୍ବି ଖେଳୁଥିଲି। ରଗ୍ବିରୁ ମୋର ଦେହ ଅସୁସ୍ଥ ହେଲାରୁ ଟିଚର୍ମାନେ ମନା କରିଲେ, ସେଇଠି ନ୍ୟାସନାଲ୍ ପାଇଥିଲେ, ହେଲେ ଦେହ ଅସୁସ୍ଥ ହେଲାରୁ ଘର ଲୋକ ସମସ୍ତେ ମନା କରିଲେ, ତାପରେ ଖେଳୁନଥିଲି। ସେମିତି ହେଇକି 7ରେ ମୋତେ ଅପାମାନେ ଜୁଡ଼ ଅପାମାନେ ସେ ତନୁଜ ଅପା ଡାକିଲେ, ତାପରେ ଜୁଡ଼ ଖେଳ ଆସିଲେ। ତାପରେ 2017 ମୁଁ ଗଲା ଆସିଲି, ଗଲା ବର୍ଷ କିନ୍ତୁ ମାନେ କଣ୍ଟିନ୍ୟୁ ଆସିଲିନି, ତାପରେ ଏ ବର୍ଷ କଣ୍ଟିନ୍ୟୁ ଆସିଲି। ଷ୍ଟେଟ୍ 2019 ଥରେ ହିଁ ଖେଳିଛି, କିନ୍ତୁ ଗୋଟେ ଗୋଲ୍ଡ ମେଡ଼ାଲ୍ ଆଣିଛି। ଷ୍ଟେଟ୍ରେ ଯେମିତିକି ଗୋଲ୍ଡ ମେଡ଼ାଲ୍ ଆଣିଲି, ନ୍ୟାସନାଲ୍ରେ ବି ସେମିତି ଚେଷ୍ଟା କରୁଛି ଯେ ଗୋଲ୍ଡ ମେଡ଼ାଲ୍ ଆଣିବା ପାଇଁ। ଆଉ ସମସ୍ତ ସାର୍ଙ୍କ ପାଇଁ ଏତେ ଦୂର ମାନେ ଗାଁରେ ଥିଲେ ଆମେ ନିଜେ ପଇସା ଖର୍ଚ୍ଚ କରିକି ଏତେ ଦୂର ଜଗତସିଂହପୁର ଜିଲ୍ଲାରେ ଆମେ ଆସିକି ପଇସା ଖର୍ଚ୍ଚ କରି ଆସିଥାନ୍ତୁ, କିନ୍ତୁ ଆମେ ଜଗତସିଂହପୁର ଜିଲ୍ଲା ଗଲାବେଳକୁ ଆମକୁ ସୁବିଧା ମାନେ ସୁବିଧାରେ ଆମକୁ ପଇସା ଦିଆହେଲା, ସାମନ୍ତ ସାର୍ ଦେଲେ, ସେ ଅନୁସାରେ ଆମକୁ ସାର୍ ଖେଳ ନେଲେ। ଆଉ ସେଇଠାରୁ ଆମେ ଆଉ ଅଲଗା ଅଲଗା ଜିଲ୍ଲାରୁ ବି ସେମିତି ପଇସା ଖର୍ଚ୍ଚ କରି ଆସୁଛନ୍ତି, କିନ୍ତୁ ଆମକୁ ଏଠିରୁ ଫ୍ରିରେ ନିଆଯାଇଥିଲା। ସେଥିପାଇଁ ବହୁତ ଧନ୍ୟବାଦ ଆଉ ଗର୍ବ କରୁଅଛି ଯେ ସାମନ୍ତ ସାର୍ ଏମିତି ହିଁ ଆମକୁ ଗଢ଼ିଥାନ୍ତୁ, ସେଥିପାଇଁ ସାମନ୍ତ ସାର୍ଙ୍କ ପାଖରେ ଚିରପକୃତ ରହିଛି।